ନମସ୍କାର, ବନ୍ଦେ ମାତରମ୍। ଛୋଟ ଗପଟିଏ, ଗପର ନାଁ ସ୍ୱପ୍ନର ଭଅଁର। ସିରିଆପଲ୍ଲୀ ବୋଲି ଛୋଟ ଗାଁଟେ, ଆଉ ସେ ଗାଁରେ ରୁହନ୍ତି ଗୋଟେ ଛୋଟ ପରିବାର, ବାପା, ମା ଆଉ ପୁଅ। ପୁଅ ହେଉଛି ଗୋବିନ୍ଦ, ଯିଏକି ଏବେ ନୂଆ ନୂଆ କଲେଜ ଯିବା ଆରମ୍ଭ କରିଛି। ସତେକି କାହାର ନଜର ଲାଗିଲା ଭଳି ଗୋବିନ୍ଦ ପଡ଼ିଯାଇଛି କୁସଙ୍ଗରେ। ଆଉ ସମସ୍ତେ ଜାଣନ୍ତି ଯେ କୁସଙ୍ଗରେ ପଡ଼ିଲେ କ'ଣ ହୁଏ। ନା ଭଲ ଲାଗୁଛି ମାଆର ହାତ ରନ୍ଧା ଖାଇବା, ନା ଭଲ ଲାଗୁଛି ସେ ମାଆର ଲୁଗାର ବାସ୍ନା, ନା ଭଲ ଲାଗୁଛି ବାପାଙ୍କ ସେ ଗାଡ଼ି ପଛରେ ବସି ବୁଲିବାଟା, ନା ଭଲ ଲାଗୁଛି ବାପାଙ୍କ ସହିତ ମିଶି ଖାଇବାଟା, ଯୋଉଟାକି ସମସ୍ତଙ୍କୁ ବହୁତ କଷ୍ଟ ଦେଉଛି। ହଠାତ୍ ଦିନେ ଆସି ଗୋବିନ୍ଦ ମାଆକୁ କହୁଛି ଯେ ମା, ଗାଡ଼ି ତ ଦେଲନି, ମୋ ପାଇଁ ଫୋନ୍ଟେ କରିଦିଅ। ମା କହିଲେ, ଆଚ୍ଛା, ଫୋନ୍ଟା କେତେ କ'ଣ ପଡ଼ିବ? ନାଇଁ, 90 ଗୋଟେ ହେଲେ ମୋର ଗୋଟେ ଆଇଫୋନ୍ଟା ହେଇଯାନ୍ତା। 90 ଗୋଟେ କ'ଣ? ନାଇଁ, 90,000, ଲକ୍ଷ ଟଙ୍କା ହେଲେ ମୋର ଗୋଟେ ଫୋନ୍ଟେ ହେଇଯିବ। ମା କହୁଛନ୍ତି, ଆରେ ପୁଅ, ତୋର ପଢ଼ା ପାଇଁ ତ ଆମେ ଏତେ ଟଙ୍କା ଆଣିପାରିଲୁନି, ଆଉ ତୋର ଫୋନ୍ କିଣିବା ପାଇଁ ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ଗୋବିନ୍ଦ କିଛି ନ ଶୁଣି ନ ବୁଝି ମାଆଙ୍କୁ ବହୁତ ଶୁଣେଇଛି, ବହୁତ ଗାଳି ଦେଇଛି। ବାପା ବାସ ଶୁଣୁ ସବୁ ଶୁଣୁଥାନ୍ତି ପାଖ ଘରେ ବସିକି, କିନ୍ତୁ ବାପା କିଛି କହିପାରୁନାହାନ୍ତି ଯେ ପୁଅ ବଡ଼ ବଡ଼ ହେଲାଣି, ଆଉ କ'ଣ କହିବେ। ରାତି ହେଇଛି। ଗୋବିନ୍ଦ ଦେଖୁଛି ଯେ ଯୋଉ ଜମିଦାରଙ୍କ ଘରେ ମା ଯାଇ ବାସନ ମାଜନ୍ତି, ଘର ସଫା କରନ୍ତି, ସେ ଜମିଦାର ଘରକୁ ଆସିଛନ୍ତି ଆଉ ମାଆଙ୍କୁ ଘୋଷାଡ଼ି ଘୋଷାଡ଼ି ଘରୁ ନେଇକି ଯାଉଛନ୍ତି ଯେ ଚାଲ, ମୋ ପଇସା ଦେଇପାରୁନୁ ନା, ମୋ ଘରେ ତୁ ରହିବୁ, ମୋ ସବୁ କାମ କରିବୁ, ଗୁହାଳ କାମ ସବୁ କାମ ତୁ କରିବୁ, ଚାଲ। ହଠାତ୍ ଏଇ ସମୟରେ ବାପା କହୁଛନ୍ତି ଗୋବିନ୍ଦକୁ ଯେ ଗୋବିନ୍ଦ, ତୁ ବା କହୁଥିଲୁ ଦେଶ ରକ୍ଷା କରିବୁ ବୋଲି, ତୁ ତ ତୋ ନିଜ ମାଆକୁ ରକ୍ଷା କରିପାରୁନୁ, ଆଉ ଦେଶ ରକ୍ଷା କରିବୁ କ'ଣ? ଆଉ ହଠାତ୍ ଏଇ ସମୟରେ ଗୋବିନ୍ଦର ନିଦ ଭାଙ୍ଗି ଯାଇଛି। ଉଠି ଦେଖେ ଯେ ସକାଳ ହେଲାଣି। ମା, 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 ମା ଖୋଜୁ ଖୋଜୁ ମା ବସି ରୋଷେଇ କରୁଛନ୍ତି। ମାଙ୍କୁ ପଚାରେ ଗୋବିନ୍ଦ, ମା, ଆଜି କଣ ଯିବୁନି? ମା କହୁଛନ୍ତି, ନା, ଆଜି ମୁଁ ଘରେ ଅଛି, ଆଜି କୁଆଡ଼େ ଯାଇନି। ଗୋବିନ୍ଦ ଠିଆ ହେଇ ଆଖି ଛଳ ଛଳ। ନା ଅଛି ସେ ଆଇଫୋନ୍ କିଣିବାର ନିଶା, ନା ଇଚ୍ଛା ହେଉଛି ସେ ସାଙ୍ଗଙ୍କ ସହିତ ମିଶି ବାହାରେ ବୁଲିବାଟା। ହୁଏତ ଭଗବାନ କୃପା କରିଛନ୍ତି, କାହାକୁ ନେଇ କ'ଣ ଦେଖିଛନ୍ତି। ତ କଥା ହେଉଛି ଏଇଆ, ଭଗବାନଙ୍କୁ ସ୍ମରଣ କରିବା, ଭଗବାନଙ୍କ ଶରଣରେ ରହିବା, ଆଉ ହଁ, ଆମ ଲକ୍ଷ୍ୟକୁ ସ୍ଥିର କରିବା ଆଉ ଲକ୍ଷ୍ୟ ଦିଗରେ ଆଗକୁ ବଢ଼ିବା। ଧନ୍ୟବାଦ। ବନ୍ଦେ ମାତରମ୍।